ଭାବୁଛି ଚିନ୍ତା କରୁଛୁ ଆମେ ଏ ଟ୍ରାଫିକ୍ ଛକରେ ଜୟପୁର ମହାରାଜାଙ୍କର ଗୋଟେ ବିରାଟ ଗୋଟେ ଷ୍ଟାଚ୍ୟୁ ତିଆରି କରୁଛୁ। ତିନିଟା ଗେଟ୍ରେ ତିନିଟା ଟ୍ରାଇବାଲ୍ ଷ୍ଟାଚ୍ୟୁ ହେବ, ଟ୍ରାଇବାଲ୍ ଷ୍ଟାଚ୍ୟୁ ଟାଇପ୍ ଗେଟ୍ ସେଟ୍ ହେବ, ୱେଲକମ୍ କରାଯିବ, ୱେଲକମ୍ ବୋର୍ଡ଼ ମରାଯିବ। ଆଇ ଲଭ୍ ବି ଆଇ ଲଭ୍ ଜୟପୁର ବି କାମ ଚାଲିଛି, ସେଇଟା ବି କରାଯାଉଛି। ଜୟପୁର ସହର ସମ୍ପୂର୍ଣ୍ଣ ଭାବରେ ବ୍ୟୁଟିଫିକେସନ୍ ପାଇଁ ବହୁତ ଏବେ କାଲି ପରଦିନ ଭିତରେ ଆମେ ଗୋଟେ LED ରଜାନ ଛକରେ ଆମେ କାଲି ପରଦିନ ଲାଗିଲାଣି, ତା ପରେ ଚାର୍ଜ କରାଯାଇଛି, କଲର୍ ଚାର୍ଜ ହେଲେ ପାଣି ଉଦ୍ଘାଟନ କରାଯାଇଛି। ବର୍ତ୍ତମାନ ଜୟପୁର ସହରକୁ ସମ୍ପୂର୍ଣ୍ଣ ସୁନ୍ଦର ଆଉ ସରସ କରିବା ପାଇଁ ପ୍ରୟାସ ଚାଲିଛି।